ଚକିକିଆର କାମାଲ। ଏ ବର୍ଷ ଚକିକିଆର ଧାନ ପୁରା ଟପ୍ ହେଇଛି। ଯେତେ ଦିନ ଚାଷ କରାହେଇଛି, ସବୁଠୁ ବଢ଼ିଆ। ଯୁଆଡ଼େ ଦେଖିବ, କିଆଟା ପୁରା ସମାନ ଅଛି ଆଉ ମୁନାକୁ ପୁରା ବେକେ ବେକେ ହେଉଛି। କେଣ୍ଡା ଯେମିତି ହେଇଛି, ପୁରା ମାରି ଖାଇଲା ଭଳିଆ ହେଇଛି ଆଉ ଚାରିଆଡ଼େ ଡେନ୍ସିଟି ପ୍ରବଳ ରହିଛି। ବହଳ ଯେମିତି ରହିଛି, ଗଛ ବି ସେମିତି ରହିଛି ଆଉ ମୁନା ଭାରି ଖୁସି। ହଁ। ବହୁତ ବଢିଆ ହେଇଛି। ହଁ, କହ। ମାନେ ଏମିତି କେବେ ଦେଖିନଥିଲି, ବହୁତ ସୁନ୍ଦର ଲାଗୁଛି। ସବୁବେଳେ ଆସେ ବଡ଼ବାପାଙ୍କ ସହିତ ବୁଲିବା ପାଇଁ, କିନ୍ତୁ ସବୁ ବର୍ଷ ଅପେକ୍ଷା ଏଥର ବହୁତ ବଢ଼ିଆ ଲାଗୁଛି। ଖୁସି ଲାଗୁଛି ବୁଲିକି ଦେଖିବା ପାଇଁ ଆଉ ସେଥିପାଇଁ ମୁଁ ବିଲ ଭିତରକୁ ପଶି ଆସିଲି ପୁରା ଖୁସିରେ ଆଉ ବହୁତ ସୁନ୍ଦର ଲାଗୁଛି। ବାସ୍ତବରେ ଏମିତି ଯଦି ଚାଷ ହେବ, ସବୁବେଳେ ଚାଷ କରିବାକୁ ଇଚ୍ଛା ହେବ। କଥାରେ ଅଛି, ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଏମିତି ଯଦି ଚାଷ କରିବ, ଅମଳ ଆସିବ, ଚାଷୀ ଲାଭବାନ ହେବ ଏବଂ ଚାଷ ବି ବଢ଼ିଆ ହେବ। ବିଲଟାକୁ ଥରେ ଆସିଲେ ବାରମ୍ବାର ଆସିବାକୁ ଇଚ୍ଛା ହେବ। ଏତେ ସୁନ୍ଦର ହେଇଛି ଯେ ଏରିଆଟା ସାରା ଯୁଆଡ଼େ ଦେଖିବ, ଧାନ ହିଁ ଧାନ, ଧାନ ହିଁ ଧାନ, ସମାନ ପୁରା ରହିଛି। ପାଖାପାଖି 2 ଏକର ଜାଗା ପୁରା ଧାନ ଏବଂ ସମାନ ପରିମାଣରେ ହେଇଛି। ସବୁଆଡ଼େ ବଢ଼ିଆ ହେଇଛି। ବହୁତ ହାଇଟ୍ ଯେମିତି ଅଛି, ଗ୍ରୋଥ୍ ମଧ୍ୟ ସେମିତି ଅଛି ଏବଂ ଅତି ସୁନ୍ଦର। ବୋଧେ ଏଇଟା ହେଉଛି ଯତ୍ନର ଫଳ। ଆଉ ମୁଁ ଯେତେ ବର୍ଷ ଚାଷ କରିଛି, ଏ ବର୍ଷର ଚାଷ ମୋତେ ସବୁଠାରୁ ବେଶୀ ଆନନ୍ଦ, ଖୁସି ଦେଉଛି ଏବଂ ସଫଳତା ବହୁ ପରିମାଣରେ ଅଛି ବୋଲି ଲାଗୁଛି। ଏମିତି ଚାଷ କରିବା ପାଇଁ ଭାରି ଇଚ୍ଛା। ରିଟାୟାର୍ଡ଼ ପରେ ଦରକାର ପଡ଼ିଲେ ଏମିତି ଚାଷ କରି ମୁଁ ଆତ୍ମସନ୍ତୋଷ ପାଇବା ସଙ୍ଗେ ସଙ୍ଗେ ବେକାର ନ ହୋଇ ଆତ୍ମନିର୍ଭରଶୀଳ ହେବି। ଏତିକି ହିଁ ମୋର ଇଚ୍ଛା, ଲକ୍ଷ୍ୟ।